ମୌମିକ କୁମାର ଜେନା, ଜଳେଶ୍ୱର ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ। ଆଜି ସ୍ୱାଧୀନତାର 77ତମ ଦିବସରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଆମେ ସ୍ୱାଧୀନ ହେଇଛୁ, ଏହା ଖୁବ୍ ଗର୍ବର କଥା। ଆମେ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନରେ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଚାଖିଛୁ। ଆଉ ଏ ସ୍ୱାଧୀନ ଆମର ଆଜିର ନୁହେଁ, ଆଜି 77 ବର୍ଷ ପରେ ମଧ୍ୟ ଆମେ ଯେତିକି ଗୌରବ ଅନୁଭବ କରୁଛୁ, ଆହୁରି 150-200 ବର୍ଷ ପରେ ମଧ୍ୟ ଆମେ ସେମିତି ଗୌରବ ଅନୁଭବ କରୁଥିବୁ। ଆଉ ମୁଁ ଆଜି ଏଇ ସ୍ୱାଧୀନତା ଦିବସରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନତା ଦେଇଥିଲେ, ସ୍ୱାଧୀନତା ସ୍ୱରୂପ ସମ୍ବିଧାନ ଦେଇଥିଲେ ଆମକୁ। ସମ୍ବିଧାନ କ'ଣ? ସମ୍ବିଧାନ ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। ତ ଆଜି ହୁଏତ ଆମେ ସେସବୁ ଜିନିଷକୁ କେଉଁଠି ନା କେଉଁଠି ଭୁଲି ଯାଇଛୁ। ଆଉ ଆମେ ଆମର ଗଣତନ୍ତ୍ରର ରାଷ୍ଟ୍ରକୁ କେମିତି ବଜାୟ ରଖିବୁ, ଆମ ଭିତରେ ଭାଇଚାରା କେମିତି ରହିବ। ଆଉ ଆମେ ଆଜି ବି ଭାରତବର୍ଷରେ ବହୁ ଭାରତୀୟ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ତା ପ୍ରତି ବି ଆମେ ଧ୍ୟାନ ଦୃଷ୍ଟି ଦେବା ଦରକାର। ମୋ ଯୁବପିଢ଼ିମାନଙ୍କୁ ଏତିକି ଆହ୍ୱାନ କରିବି, ସେମାନେ ସଚେତନ ହୁଅନ୍ତୁ ଆଉ ଆମର ଏଇ 77ତମ ସ୍ୱାଧୀନତା ଦିବସକୁ ଗୌରବ ଆକାରରେ ପାଳନ କରନ୍ତୁ।